ମୁଁ ସ୍ୱାଗତିକା ଆପଣମାନେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବାକୁ ଯାଉଛି ଦହି ବାଇଗଣ। ଦହି ବାଇଗଣ ପାଇଁ ମୁଁ ଏଠି କ'ଣ କ'ଣ ଆବଶ୍ୟକ ନେଇଛି ତାହା ତ ମୁଁ ଆପଣଙ୍କୁ ସିଓର କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଯଦି ମୋର ଏହି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିଲେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦେବନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ଲାଗିଲା ଭିଡ଼ିଓ ଗୁଡ଼ିକ ଆପଣ ମୋତେ କମେଣ୍ଟ ବକ୍ସରେ ସିଓର କମେଣ୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଦେଖି ନେବା ଦହି ବାଇଗଣ ପାଇଁ ମୁଁ ଏଠି କ'ଣ କ'ଣ ଆବଶ୍ୟକ ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଆଜି ମୁଁ ଦହି ବାଇଗଣ ବନାଉଛି। ତ ଦହି ବାଇଗଣ ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଦହି ନେଇଛି। ଆକୁ ମୁଁ ଏଇଭଳି ଭାବେ ପାଣିରେ ଟିକେ ଏମିତି କରି ନେଇଛି। ଲୁଣ ନେଇଛି ଏଠି ହାଫ୍ ଚାମଚ। ଏଠି ନେଇଛି ମୁଁ ସୋରିଷ ନେଇଛି ଗୋଟେ ଚାମଚ ସୋରିଷ। ଶୁଖିଲା ଲଙ୍କା ଦୁଇଟି, ଭୂଷଣ ପତ୍ର କିଛି ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି, ତେଲ ନେଇଛି ଏଇଠି ମୁଁ ଚାରି ଚାମଚ। ଦେଖନ୍ତୁ ଏଇଭଳି ଭାବେ ମୁଁ ଦୁଇଟି ବାଇଗଣକୁ କାଟି ନେଇକି ହଳଦୀ ପାଣିରେ ଆକୁ ମୁଁ ଭିଜେଇ ରଖିଦେଇଛି। ମୁଁ ଏଥିରେ ଫାଷ୍ଟ ଲୁଣ ଆଡ୍ କରିଦେଉଛି ଦହିରେ। ଦେଖନ୍ତୁ ମୁଁ ଏବେ ଏଇସବୁ ଦହିକୁ ଏମିତି ଗୋଳେଇ ନେଉଛି। ତ ଫାଷ୍ଟ ମୁଁ ଯେଉଁ ଏସବୁ ହଳଦୀ ପାଣିରେ ଗୋଳେଇକି ରଖିଦେଇଥିଲି ଆକୁ ମୁଁ ଏବେ ସାଧା ପାଣିକୁ ନେଇ ଆସି ଆକୁ ବି ଛାଣିବି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଗୋଟେ ପ୍ୟାନ୍ଟାକୁ ବସେଇ ନେଇଛି। ଏବେ ଏଥିରେ ମୁଁ କିଛି ତେଲ ପକେଇବି ବାଇଗଣ ଛାଣିବା ପାଇଁ। ଦେଖନ୍ତୁ ତେଲ ସବୁ ଏବେ ତାତି ଆସିଲାଣି। ଏଠି ମୁଁ ଯେଉଁ ବାଇଗଣ ସବୁ ରଖିଥିଲି ଆକୁ ଏବେ ମୁଁ ପକେଇଦେବି ଏଥିରେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ବାଇଗଣ ଗୁଡ଼ାକୁ ଏବେ ପକେଇ ଦେଇକି କଭର୍ଟା ଦେଇଦେଇଛି। ଫ୍ରେଣ୍ଡ, ମୁଁ ଦହିରେ ଲୁଣ ପକେଇଥିଲି, ଏବେ ବାଇଗଣ ଭଜାରେ ବି ଟିକେ ଲୁଣ ପକେଇ ନେଉଛି ହାଫ୍ ଚାମଚ। ଦେଖନ୍ତୁ ଫ୍ରେଣ୍ଡ, ଛୁଙ୍କଟା ମୁଁ ଏବେ ତିଆରି କରିନେଇଛି, ବାଇଗଣ ସବୁ ବି ଛାଣି ନେଇଛି। ଏବେ ସବୁ ଆମେ ଏବେ ଦହିରେ ପକେଇନେବା। ତ ଫାଷ୍ଟ ମୁଁ ବାଇଗଣ ଗୁଡ଼ା ପକେଇନେବି। ଏବେ ମୁଁ ଛୁଙ୍କ ଯେଉଁ ସବୁ ତିଆରି କରିଥିଲି ତାକୁ ବି ଏବେ ପକେଇନେବି। ତାକୁ ମୁଁ ଏବେ ଗୋଳେଇ ନେଉଛି। ଏବେ ହେଇଯାଇଛି ଆମର ଦହି ବାଇଗଣ। ଦେଖନ୍ତୁ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।